ପୁରୀ ଜିଲ୍ଲା ପିପିଲି ଚାଷୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ସ୍ଥାନୀୟ କୃଷି ଅଧିକାରୀଙ୍କ ଅପାରଗତା ଯୋଗୁଁ କୃଷକଙ୍କୁ ମିଳିପାରୁନି କେନ୍ଦ୍ର ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ବିଶେଷ କରି ପନିପରିବା ଚାଷ ସହ ଜଳସେଚନ ପାଇଁ ଉପଯୁକ୍ତ, ଯାହାଦ୍ୱାରା ଚାଷୀ କମ୍ ପରିଶ୍ରମ ଏବଂ ସ୍ୱଳ୍ପ ଖର୍ଚ୍ଚରେ ଫସଲ ଉତ୍ପାଦନ କରିପାରିବ। ଏଥିପାଇଁ ପମ୍ପସେଟ୍, ସ୍ପ୍ରିଙ୍କ୍ଲର ଏବଂ ଆବଶ୍ୟକୀୟ ପାଇପ୍ ସବସିଡ଼ିରେ ପ୍ରଦାନ କରାଯାଏ। ପୂର୍ବରୁ ଅଫ୍ଲାଇନ୍ରେ ଆବେଦନ କରାଯାଉଥିବା ବେଳେ ଏହା ଅନ୍ଲାଇନ୍ରେ ଆବେଦନ କଲେ ସବସିଡ଼ି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ବିଶେଷ କରି ମହିଳା ଚାଷୀଙ୍କ କ୍ଷେତ୍ରରେ ସବସିଡ଼ିର ପରିମାଣ 50% ପର୍ଯ୍ୟନ୍ତ ଉପଲବ୍ଧ ବୋଲି ଆତ୍ମା କାର୍ଯ୍ୟାଳୟରୁ ସୂଚନା ମିଳିଛି, କିନ୍ତୁ ଏହି ଯୋଜନା ସମ୍ପର୍କରେ ଅନେକ ଚାଷୀ ଜାଣିନଥିବା କହିଛନ୍ତି। ସେ ବିଷୟରେ ଆମକୁ ଯେଉଁ ଏଗ୍ରିକଲଚର ଗ୍ରାମସେବକ ଅଛନ୍ତି ସେ ବିଷୟରେ ଆମକୁ କିଛି ଜଣେଇ ନାହାନ୍ତି କି ଆମେ ସେ ବିଷୟରେ ଟୋଟାଲ କିଛି ଜାଣିନୁ। ଆମେ ଜାଣିନୁ ତ ସେ ବିଷୟରେ କ'ଣ କହିବୁ? ଜଳସେଚନ ମୁଖ୍ୟତଃ କହିବାକୁ ଗଲେ ଆମର ଏଠି କିଛି ଜଳସେଚନର ସୁବିଧା ନାହିଁ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜଳସେଚନ ସୁବିଧା ଅଛି ସେଠି ସେମିତି କୌଣସି ଆମ ପାଖରେ ଉପଲବ୍ଧ ନାହିଁ। ଯେମିତି ପୁରୁଣା ମେଥଡ଼ରେ ଚାଲିଥିଲା ଏବେ ବି ସେମିତି ଚାଲୁଛି। ଆମ ନିମ୍ନ ଧରଣର ଚାଷୀମାନଙ୍କୁ କୌଣସିଥିରେ ଖାତିରି ନାହିଁ କି କେଉଁଥିରେ ପଚରା ନାହିଁ କି କେଉଁଥିରେ ଉଚ୍ଚରା ବି ନାହିଁ। ଆମର ପଇସା ବାତ୍ୟା ହେଉଛି ନାହିଁ, ବନ୍ୟା ଆସିଲା ନାହିଁ, କିଛି ତ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ କ'ଣ ସିଞ୍ଚନ ଜଳସିଞ୍ଚନ ହେଉଛି ପାଇପ୍ ଦ୍ୱାରା ପାଣି, ସେ ଜିନିଷ ଆମେ କିଛି ଜାଣିନୁ। କେଉଁଠିକି ଆଉଛି, କେଉଁଠିକି ଯାଉଛି, କେଉଁଠି କ'ଣ ହେଉଛି, ଚାଷୀଙ୍କ ଜାଣିବା ପାଇଁ ମୋ ସରକାର କକ୍ଷ ଥିବାବେଳେ ପ୍ରତ୍ୟେକ ପଞ୍ଚାୟତରେ ସୋମବାର ଦିନ ଜଣେ ବିଭାଗୀୟ ଅଧିକାରୀ ଉପସ୍ଥିତ ରୁହନ୍ତି। ବିଭାଗ ପକ୍ଷରୁ ଚାଷୀଙ୍କ ଅବଗତି ପାଇଁ ବିଭିନ୍ନ ବ୍ୟବସ୍ଥା ହୋଇଥିବା ସଫେଇ ଦେଇଛନ୍ତି ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ। ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁମାନେ ଆଗ୍ରହୀ ଚାଷୀ ଅଛନ୍ତି ଆମର ଆତ୍ମା ଅଫିସରେ, ସେମାନେ ଆତ୍ମା କାନ୍ଥରେ ଲେଖାଯାଇଛି କ'ଣ କ'ଣ ବ୍ୟବସ୍ଥା ରହିଛି ସେମାନେ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତି ସୋମବାର ଦିନ ଆମର ଗୋଟେ ଗିଭାନ୍ସ ଡେଟ୍ ଅଛି, ପ୍ରତି ସୋମବାର ଆମର କନ୍ସର୍ଣ୍ଣ ଗ୍ରାମସେବକ ଏବଂ ନୋଡାଲ ଅଫିସର ଅଛନ୍ତି, ସେମାନେ ପ୍ରତି ପଞ୍ଚାୟତରେ ଯାଇକି ବସୁଛନ୍ତି, ଅଫିସ କରୁଛନ୍ତି, ସେଠି ମଧ୍ୟ ସେମାନେ ତାଙ୍କଠାରୁ ବୁଝିପାରିବେ। ଯଦି ଆହୁରି କାହାର କିଛି କହିବାର ଅଛି ସେମାନେ ଆମର ମୋ ସରକାର ଅଫିସ ଗୋଟେ ଖୋଲିଛି ଆତ୍ମା ଅଫିସରେ, ଆମର ଜଣେ ଆଶୁତୋଷ ଶତପଥୀ ବୋଲି ଜଣେ ATM ଅଛନ୍ତି ଏବଂ ଆମର BTM ଅଛନ୍ତି, ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ମୋ ସରକାର ଯୋଜନାରେ ଯେଉଁ ଆମର ଅଫିସ ଗୋଟେ ଶାଖା ଖୋଲାଯାଇଛି ସେଠି ମଧ୍ୟ ସେମାନେ ଅଭିଯୋଗ କଲେ ତାଙ୍କ ଫଳପ୍ରଦ ହୋଇପାରିବ। ଯଦି ସ୍ଥାନୀୟ କୃଷି ବିଭାଗ ତରଫରୁ ଚାଷୀଙ୍କ ପାଇଁ ଏତେ ବ୍ୟବସ୍ଥା ହୋଇଛି ତାହେଲେ ଚାଷୀ କିପରି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ।